जय जगन्नाथ ज्योतिर्वेद रोटोरिया डक्टर प्रमोद पात्र, राशि नक्षत्र कार्यक्रम रूर्मताको तरफु नक्षत्र न्युज टिर परिवार तरफरू, म निज तरफु समस्त दर्शक बन्धु स्वागत गरुछु ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶ୍ରୀ ସର୍ବାତଃ ସାଧିକେ ଶରଣ୍ୟେ ତ୍ରମ୍ବେକେ ଗୌରୀ ନାରାୟଣୀ ନମସ୍ତ ଦୀନାଥ ପରିଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ୱାଧା ପ୍ରସମ୍ବନ ଲୋକେଶ କ୍ଲେ ପରି ହରି ଓମ୍ ତ ଓମ୍ ଶାନ୍ତି ଶାନ୍ତି ଶାନ୍ତି

भगवान भी कहले भूल कले क्षमा दिज्व कित सर्त रखिले कौन सर्त आज इफ कमिट एरर विल आल्सो एक्सक्यूज यू सब्जेक्ट टू कंडीस दि रिपीटेड अगेन से भूल पुनरावृत्ति पुनराबत्ति को हम ना जदि तार पुनरावृत्ति हुए इट इज मालाफाइड इंटेंशनल एंड अल्टर आल्टर ता अभिसमूलक उद्देश्य प्रणोदित आम जो भावुचे भूल रे गोड़ कहू कहूने विष्णु ବିଷ୍ଣୁଙ୍କୁ କହିଲେ ଦୋଷ କ୍ଷମା ବୋଲି ଅଣ୍ଟାକୁ ନାତ ପକେଇ ବିଷ୍ଣୁଙ୍କୁ କହିବେ ଆଜ୍ଞା କ୍ଷମା ଦେବେନି ଆଜ୍ଞା ବଜାରରେ ଇରେଜାର ମିଳୁଛି ଆଜ୍ଞା ଭୁଲ ହେଲେ ସଂଶୋଧନ କରିବା ପାଇଁ ଇରେଜାର ମିଳୁଛି ବୋଲି ଜାଣି ଶୁଣି ଭୁଲ କରିବେ ଆଜ୍ଞା କ୍ଷମା ନାହିଁ ଆଜ୍ଞା ମୋର କହିବାର ଏଠି ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ ହେଲେ ମିଛ ପଛରେ ଛପିଥାଏ ସତ ସତକୁ ଘୋଡ଼ାଇବାର ନାଁ ମିଛ ଏହା ତ ଚିରନ୍ତନ ସତ ଆପଣ ଦେଖିବେ ଶାମ୍ବ ଦଶମୀ ସବୁବେଳେ ପଡ଼େ ପୌଷ ମାସରେ ଜାନୁଆରୀ ତେଇଶ ଶନିବାର ଦିନ ଆପଣମାନେ ଦେଖିବେ ଶାମ୍ବ ଦଶମୀ ଏପଟେ ମାଘ ମାସ କହୁଛନ୍ତି ସେପଟେ ଧନୁ ସଂକ୍ରାନ୍ତି କରିକି ଜଗନ୍ନାଥଙ୍କୁ ପହଲି ଭୋଗ ପୂଜା କରୁଛନ୍ତି ଏପଟେ ଆପଣଙ୍କର ଗୁରୁବାର ଥିଲେ ଲକ୍ଷ୍ମୀ ପୂଜା ବି କରୁଛନ୍ତି ଏହି ଦ୍ୱନ୍ଦ୍ୱ ଯୋଗୁଁ କମ୍ପ୍ୟୁଟରରେ ଓଡ଼ିଆ ମାସ ଆସେ ନାହିଁ କେଉଁ ମାସ ଲେଖିବ ଏଣୁ ଏଇ ପରିପ୍ରେକ୍ଷୀରେ ଆମେ ତୁଳନାତ୍ମକ ଭାବେ ଯେଉଁ ଉପସ୍ଥାପନା କରୁଛୁ आपण विश्वास करणित हिसब प्रकारे जो मी हिसाब निकाश कर आम्ही फळाफळ दडा आपण पश भाग पाहिले शहे शहे शोय नाही आपण मन मने भे काही प्रमोद रु शह शोय कहबेन ज्योतिष पाठ आज्ञा इज्ञान विज्ञान टू सायन्स पचारत रासायनिक विज्ञान केमेस्ट्री पदार्थ विज्ञान फिजिक्स पचार इज टू चिन्ह नाही इक्वाल टू विज्ञान आज्ञा गणित आज्ञा ଜଟିଳ ସମାଜ ହେଲେ ମନେ କର ଏକ୍ସ କାହିଁକି କରୁଛନ୍ତି ଆପଣ କାହିଁକି ହଣ୍ଡ୍ରେଡ଼ ପରସେଣ୍ଟ ଚାହିଁବେ ନା ଜ୍ୟୋତିଷ ପାଠରେ କ'ଣ ଗବେଷଣାତ୍ମକ କଥା ନାଇଁ ପଞ୍ଚସ୍ତରରୁ ଅଶୀ ପ୍ରାରବ୍ଧ କର୍ମଫଳ ପିତୃଦୋଷ ଗୁରୁଦୋଷ କେଉଁ ବହିରେ ଲେଖା ହେଇନି ତାକୁ ହିସାବ ନିକାଶ କରି ଯଦି ଆମେ କହିବା ଯଦି ଭଲ ପାଠ ପଢ଼ିଛନ୍ତି ନିଶ୍ଚିତ ଭାବରେ ଆମେ ଯେଉଁଟା ବର୍ତ୍ତମାନ କହିବା ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ଯଦି ହିସାବ ନିକାଶ ଠିକ୍ ଅଛି ଦୁଇ ଚଉକୁ ଆଠ ପଲ୍ଲୀର ହେବ ଦୁଇ ଚଉକ ଆଠ ଦିଲ୍ଲୀର ହେବ ଦୁଇ ଚଉକ ଆଠ ଗ୍ରାମାଞ୍ଚଳର ହେବ ଦୁଇ ଚଉକ ଆଠ ସହରାଞ୍ଚଳରେ ହେବ ଏଣୁ ମେଷ ରାଶି ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ପ୍ରାଣଦଶା ହିସାବ ନିକାଶ କରାଯାଏ ଯଦି ଆଜିର ଦିନକୁ ଆମେ ବିଚାର କରିବା ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି ଗୁରୁ ସୌରୀ ଯୋଗ ଯୋଗୁଁ ଆଜିର ଦିନଟି ମେଷ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ ବୃତ୍ତିଗତ ସ୍ୱାସ୍ଥ୍ୟଗତ ପାରିବାରିକ ସାମାଜିକ ଭୌତିକ ଦୈନିକ ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ ପ୍ରତିକାରର ଆବଶ୍ୟକତା ନାହିଁ ବୃଷ ରାଶି ତିନି ବାଇ ଦୁଇ କୃତିକା ବୃଷ ଚାରି ବାଇ ଦୁଇ ରୋହିଣୀ ବୃଷ ପାଞ୍ଚ ବାଇ ଦୁଇ ମୃଗଶୂରା ବୃଷ शनि जोग कारक भावें नवमाधिपति कोणाधिपति दशमाधिपति केन्द्राधिपति जोगकारक भावे गुरु बृहस्पति सहित मकर राशि अवस्थान करम करे अधिक उपार्जन क्षम हमें शारीरिक सुस्थता अनुभव करे व्यवसाय को संप्रसारण करे कौन से विशाड़ी चित्तशा क्षमताशा व्यक्ति साहानुभूति आपण आज बहुमत सहायक हम ଯୋଜନାକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ ପ୍ରତିକାରର ଆବଶ୍ୟକତା ନାହିଁ ମିଥୁନ ପାଞ୍ଚ ବାଇ ତିନି ମୃଗଶିରା ମିଥୁନ ଛଅ ବାଇ ତିନି ଆଦ୍ରା ମିଥୁନ ସାତ ବାଇ ତିନି ପୁନର୍ବୃଷ ମିଥୁନ ଶାରୀରିକ ସୁସ୍ଥତା ଅନୁଭବ କରିବେ କିନ୍ତୁ ସାମାନ୍ୟ ଭାବରେ ଅସୁସ୍ଥତା ଜୀବନ ପ୍ରତି ବିପଦ ନାହିଁ ଶଯ୍ୟାଶାୟ ନାହିଁ କାହାର ହେଉନି ଆଜ୍ଞା ଡିଜିଜ୍ର ଅର୍ଥ କ'ଣ डीआईएस इज व्यस्टकनेक्टेड दट इज कल्ड डिज किए डाक्त को हेनी आज्ञा चिकित्सक कौन रोग हेनी हाँ आज्ञा सामान्य हम कि मिथुन आशीपाई ग्रह मान स्थित अवस्थित बृहस्पति अमृत दृष्टि पच सात नौ जगू शारीरिक सुस्थता अनुभव करे ଚିକିତ୍ସା ହେଲା ପରେ ଦେହ ମନ ସୁସ୍ଥ ରହିବା ଯୋଗୁଁ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବିଚାର ବିମର୍ଶ ରହିବେ ଅଗ୍ରିମ ତାରିଖ ନିର୍ବନ୍ଧ ତାରିଖ ବିବାହ ତାରିଖ ଧାର୍ଯ୍ୟ ହେବ ଏପରିକି ତାକୁ ଦୃଷ୍ଟିରେ ରଖି କଲ୍ୟାଣ ମଣ୍ଡପ ମଧ୍ୟ ବୁକ୍ କରିବେ ପରିବାରକୁ ନେଇ ଦୂରଯାତ୍ରା ବା ତୀର୍ଥଯାତ୍ରା କରିବାର ସୁନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ कर्कट सात बै चारि पवृषी कर्कट आठ बै चारि पुष्या कर्कट न बै चार अश्लस आर नु ओडीशा प्रदेश भारत बर्षर आर्थिक स्थिती मोर मी दे कार्यक्रम देखिथे राशि नक्षत्र नक्षत्र न्यूज रे कर्कट राशि राशी, नक्षेत्र, नक्षेत्र राशी दुई आय आठ व्यय केंद्र सरकार हो राज्य सरकार मु चैलेंज की आगो को आसु बजेट आपणकर मार्च बजेट एप्रिल बजेट आस नियतिया बजेट आसो सरकार अर्थ रजाररू ऋण एपरिक अवहेतित लान्छ पीडित लोक मलम्बनशील नूतन जोजना घोषणा काहीँक को निर्वाचन आसु पौरसभा निर्वाचन बा कि प्रादेशिक वेस्ट बेङ्गल र निर्वाचन हे त दृष्टि रखी ऋण उठाइ साहे व्यक्तिगत भावर जति मि ନିଶ୍ଚିତ ଭାବରେ କଠୋର ପରିଶ୍ରମ କରିବେ ମାନେ ଆପଣଙ୍କର ସାତ ବାଇ ଚାରି ପୁନର୍ବୃଷୁ କର୍କଟ ଆଠ ବାଇ ଚାରି ପୁଷା କର୍କଟ ନଅ ବାଇ ଚାରି ଅଶ୍ଲେଷ କର୍କଟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରୀ କରି କମ୍ ପରିଶ୍ରମ କରିବେ ଅଧିକ ଉପାର୍ଜନ କ୍ଷମ ହେବେ ଏବଂ ନିଜର ନିଷ୍ଠା ଚେଷ୍ଟା प्रचेष्टा जु मर्यादार सहित आज प्रतिष्ठा लाभ गरे प्रतिकार र आवश्यकता नै सिंह राशि तिनोटी नक्षत्र तिनो 10/5 पाँच मगा सिंह एघार बय पाँच पूर्व फ्गुन सिंह बार बि उत्तर फागुन सिंह सिंहहरू आगाम बुझिगले आज भलो समय थिला थाहा आपन संचय सञ्चय गरिपारे नै तात्पर्य ଦି ଲାନ୍ ନିଡ଼ସ୍ ନୋ ଇଣ୍ଟ୍ରୋଡ଼କ୍ସନ୍ ବୋଲି ଗଲା ବର୍ଷଯାକ କହିକି ଆସିଲେ ଆଜ୍ଞା ଏଇ ବର୍ଷଯାକ କହିବି ପ୍ରତ୍ୟେକ କ୍ଷେତ୍ରରେ ଯେହେତୁକି ସିଂହ ରାଶି ଗୃହ ଠାରୁ ଷଷ୍ଠ ଋଣ ରୋଗ ଶତ୍ରୁ ଉପାର୍ଜନର ପନ୍ଥା ଗୃହରେ ଧନକାରକ ଗ୍ରହ ବୃହସ୍ପତି ନିଚ ଭାବରେ ଶନିଙ୍କ ସହିତ ଅବସ୍ଥାନ କରିଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ପାରିଦର୍ଶିତା ଚତୁରତା ଅକ୍ଲାନ୍ତ ଉଦ୍ୟମ ପାଇଁ ଆଶାନ ରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ ପ୍ରତ୍ୟେକ କ୍ଷେତ୍ର ପରିବାରରେ କୁହନ୍ତୁ ନିଜ ଲୋକମାନେ ପ୍ରତିବନ୍ଧକ ସୃଷ୍ଟି କରିବେ ବ୍ୟବସାୟରେ କୁହନ୍ତୁ ସମ ବ୍ୟବସାୟୀମାନେ ଆପଣଙ୍କୁ ହଇରାଣ ହରକତ କରିବେ ରାଜନୀତି କ୍ଷେତ୍ରରେ କୁହନ୍ତୁ ନିଜ ଦଳ ଲୋକମାନେ ଜୋତା ଭିତରେ କଣ୍ଟା ପରି ଡଲ ଭିତରେ ମୂଷା ପରି ଆପଣଙ୍କ ଚରିତ୍ର ସହହାର କରିବେ ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଦାତ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ ବଗଳାଙ୍କ ମନ୍ତ୍ର ପଢ଼ିବେ

ତେର ବାଇଛ ହସ୍ତା କନ୍ୟା ଚଉଦ ବାଇଛ ଚିତ୍ର ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ଗ୍ରହସରୁଟ୍ ଲେଭେଲ୍ ଇଟେ ଡିପ୍ ରୁଟେଡ଼୍ ଅର୍ଥ ସମର୍ଥର କାରଣ ହେବ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ ଦର ବିନ୍ ଫଲ୍ ମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ହଟଚମଟ ସୃଷ୍ଟି କରିବେ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ ପୌତ୍ରିକ ସମ୍ପତ୍ତିକୁ ନେଇ ଯେଉଁ ବାଦ ବିବାଦ ଚାଲିଥିଲା ତା ଆପୋଷ ମିଳାମିଷରେ ସମାଧାନର ସୂତ୍ର ବାହାରିବ ପରିବାରରେ କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା ଗୀତ ନାଚ ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ତୁଳାରାଶି ଆଜ୍ଞା ଚଉଦ ବାଇଶାତ ଚିତ୍ରା ତୁଳା ପନ୍ଦର ବାଇଶ ସ୍ୱାତି ତୁଳା ଷୋହଳ ବାଇଶାତ ବିଶାଖା तुळनात्मक निष्पत्ती निश्चित भावे नवे, की ना आपण बुजिपर्च कुम्र जी भाग्यम फळती सर्वत्र न चविद्या न पौरसभ कपाळ लोखन के कर इंग्रजी वॉट इज फेटेड कॅनट बी बोल्टेड ह्वाट इज रिटर्न योर फोर हॅड कॅनट ड्राफड बय एनिबडी इंग्रजी जी या सत ताई राशी नक्षत्र कार्यक्रम देखा एसु विषय काही सय नष्ट আপনার মূল জিনিস হল গড ই নট দি সোল অথের অফ অর ডেটি ভগবান আম ভাগ্যর একমাত্র নিয়ন্তা নিহত আজ্ঞা উর অলসো দি কো আথার অফ ডেস্টিনি আমি মানে নিহতা ইফ ডু দা বেস্ট দেন গড উইল ডু দা রেস্ট আমি ভালো কাম কলে ভগবান তা মহাভারত দেখলে রামায়ণ দেখিলে কি ভোগিনী আজ্ঞা আপন মানে দুঃখ শ্রীকৃষ্ণ ভোগি না রামচন্দ্র ভোগি না সীতা ভোগি না यु वान्ट क्रिम एन्ड एसेन्स आमु कि नै सुविधार मिल हे नि आज्ञा बार घंटा दिन बार घंटा राति पन्ध्र दिन शुक्ल पक्ष पन्ध्र दिन कृष्ठ पक्ष जुकि तुलराशी तुलनात्मक निष्पत्ति नै भाव विचारी परीक्षा निरीक्षा को कार्यकारी गरुवा जुन घात प्रतिघात आसले मध्यशेषर फलाफल आज आशानुरूप भाव शुभ प्रदान प्रतिकार आवश्यकता नै ବିଛା ଷୋହଳ ବାଇ ଆଠ ବିଶାଖା ବିଛା ସତର ବାଇ ଆଠ ଅନୁରାଧା ବିଛା ଅଠର ବାଇ ଆଠ ଜ୍ୟେଷ୍ଠା ବିଛା ଡରି ଯାଉଛନ୍ତି ଆଜ୍ଞା ବିଛା କହିଲେ ଆପଣ ଭାବୁଛନ୍ତି ଆଜ୍ଞା ବିଛା ପରି ହେବ ଆଜ୍ଞା କ'ଣ ହେବ ନାମକରଣେ ଲାଭ ନାହିଁ ଭାଇ କିଛି ଯେ ଯାହାର ନାମ ଓଲଟତା କାମ ଆଜିକାଲି ବିଲକୁଲ ଆପଣ ଜାଣିନାହାନ୍ତି ସଦାନନ୍ଦ ଦୁଃଖରେ ଦିନ କଟେଇବେ ବେକାରୀ ଛଅଟା ବିଲଡିଂର ମାଲିକ ହେବେ ବିନୟ ଉଗ୍ର ସ୍ୱଭାବ ହେଇଥିବ ସଚିଦାନନ୍ଦ ସତଚିତ ଆନନ୍ଦ ଦୁର୍ଦ୍ଦ୍ୟମାନ ପରିସ୍ଥିତିରେ ସୃଷ୍ଟି ହେବ ତେଣୁ ଆପଣ ବିଛା ରାଶି ବୋଲି ଡରନ୍ତୁ ନା ସେ ଷୋହଳ ବାଇ ଆଠ ବିଶାଖା ବିଛା ହେଉ ସତର ବାଇ ଆଠ ଅନୁରାଧା ବିଛା ହେଉ ଅଠର ବାଇ ହେଉ ଜ୍ୟେଷ୍ଠ ବିଛାରାଶି ଗୃହ ଠାରୁ ବିଛା ଧନୁ ମକର ତୃତୀୟ ହେଲା ବିକ୍ରମ ସାହସ ସ୍ଥାନରେ ଶନି ନ୍ୟାୟଦାତା ଦଣ୍ଡଦାତା ଅବସ୍ଥିତ ତାଙ୍କ ସହିତ ତାଙ୍କର ଗୁରୁ ଧନକାରକ ଉଜ୍ଜଳମୟ ଭବିଷ୍ୟତକାରକ ବୃହସ୍ପତି ଯୁକ୍ତ ହୋଇ ଗୁରୁ ସୌରିଯୋଗ ସୃଷ୍ଟି କରିଛନ୍ତି ଏଣୁ ଉଦ୍ୟମରେ ସଫଳତା ପାଇବେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ ଅବହେଳିତ ଲାଞ୍ଚିତ ପୀଡ଼ିତ ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ନୂତନ ଯୋଜନା ବି ଘୋଷଣା କରିବେ ଯେହେତୁକି ବିରୋଧୀମାନେ ସମାଲୋଚନା କରିବେ ଅର୍ଥ କାହିଁ ଅର୍ଥ କାହିଁ ଫଳରେ ପରିସ୍ଥିତିର ଚାପରେ ପଡ଼ି ବଜାରରୁ ଋଣ ଉଠାଇବେ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ନିଶ୍ଚିତ ଭାବେ ମାଙ୍ଗଳିକ କାର୍ଯ୍ୟ ପାଇଁ ଯୋଜନା କରିବ ଅର୍ଥ ନାହିଁ ମନରେ କିନ୍ତୁ ବହୁତ ଯୋଜନା କରିବେ ବ୍ୟୟ କରିବେ ଏଣୁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ପୂଜା ଘରର ପୂର୍ବ ଉତ୍ତର କ'ଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ସିଦ୍ଧି ଲକ୍ଷ୍ମୀଙ୍କୁ ସ୍ଥାପନ କରିବେ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ ଓ ମଇମ୍ ର୍ରୀମ୍ ଶ୍ରୀ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାର ବସମାନ ନିଶ୍ଚିତ ଭାବେ ଆଶା ବାସ୍ତବତାରେ ପରିଣତ ହେବ ଧନୁ ରାଶି ଉଣେଇଶ ବାଇନ ମୂଳା ଧନୁ କୋଡ଼ିଏ ବାଇନ ପୂର୍ବ ସଡ଼ା ଧନୁ ଏକୋଇଶ ବାଇନ ଉତ୍ତର ସଡ଼ା ଧନୁ ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଦୁଇ ବର୍ଷ ଛଅ ମାସ ହନ୍ତସନ୍ତ ହେଲା ଆଉ କେତେ ଆଜ୍ଞା ବିଶ୍ୱାସ ତୁଟିଯିବ ଆଜ୍ଞା ଆପଣଙ୍କ ବିଶ୍ୱାସକୁ ପୁନର୍ଜୀବିତ କରିବା ପାଇଁ ଆପଣ ଦେଖିବେ କୋଡ଼ିଏ ଏଗାର ଦୁଇ ହଜାର କୋଡ଼ିଏ ପରେ ସ୍ଥିତି ବଦଳି ଯାଇଛି ପରିସ୍ଥିତି ବଦଳି ଯାଇଛି ଚିନ୍ତାଧାରାରେ ସଂଶୋଧନ ପ୍ରସ୍ତାବ ଆସିଛି ଧନୁ ରାଶି କଥା କହୁଛେ ଧନୁ ରାଶି ଗୃହରୁ ଦ୍ୱିତୀୟ ସ୍ଥାନ ଦ୍ୱିତୀୟ ହେଲା ଜ୍ୟୋତିଷ ଶାସ୍ତ୍ରରେ ପରିବାର କୁଟୁମ୍ବ ଧନ ବାକ୍ସ ଦି ଏଲୋକେନ୍ସ ଅଫ୍ ପାୱାର କହିବାର ଉପସ୍ଥାପନା ଶୈଳୀ ଅନ୍ୟକୁ ବୁଝାଇବାର ଅନ୍ତର୍ନିହିତ ଶକ୍ତି ଦ୍ୱାରା ଶତ୍ରୁକୁ ମଧ୍ୟ ନିଜର କରିନେବେ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ ଘରେ ରହିଯାଇଥିବା ନିଜର ବା ଦୂର ସମ୍ପର୍କମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଦରରେ ବାନ୍ଧିବା ପାଇଁ ତାରିଖ ଧାର୍ଯ୍ୟ କରିବେ ଦେହ ମନ ସୁସ୍ଥ ରହିବ ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠା କରାଇ ପାରିବେ ପୁରାତନ ଯାନବାହାନକୁ ବିକ୍ରୟ କରି ନୂତନ ଯାନବାହାନ କ୍ରୟ କରିବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ମକର ରାଶି ଏକୋଇଶ ବାଇ ଦଶ ଉତ୍ତର ଶ୍ରେଣାମକର ବାଇଶ ବାଇ ଦଶ ଶ୍ରବଣାମକର ତେଇଶ ବାଇ ଦଶ ଧନିଷ୍ଠା ମକର ମକରମାନେ କେପ୍ରିକନ୍ ବାରମ୍ବାର ମୁଁ କହିଛି ଆଜ୍ଞା ଉଭୟ ଚର କ୍ୟାପ୍ରିକନ୍ ଏଣୁ ମକର ରାଶି ବ୍ୟକ୍ତିବିଶେଷମାନେ ଜଳ ସ୍ଥଳରେ ରହୁଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି ପରିବେଶ ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ ସ୍ଥିତି ସୁଦୃଢ଼ ରହିବ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ପରିବାରକୁ ନେଇ ବିଦେଶ ଯାତ୍ରା କରିବା ସୁନିଶ୍ଚିତ ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ କ୍ଷେତ୍ରରେ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ଏପରିକି ନୂତନ ବିଦ୍ୟୁତ୍ ଗଣମାଧ୍ୟମ କୁହନ୍ତୁ କିମ୍ବା ୱେବସାଇଟ୍ କୁହନ୍ତୁ କିମ୍ବା ନିଶ୍ଚିତ ଭାବରେ କହିବି ତରଳ ପଦାର୍ଥ ନିତ୍ୟ ବ୍ୟବହାର ଜିନିଷ ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବିଶ୍ୱସ୍ତ ଲୋକଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ କରିବା ପାଇଁ ଆଜି ନଟରୀ ପବ୍ଲିକ ପାଖରେ ପାର୍ଟନର୍ସ ଅଫ୍ ଡିଡ଼୍ ପଞ୍ଜିକରଣ କରିବାର ଷଷ୍ଠ ସୂଚନା ମିଳୁଛି ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କୁମ୍ଭ तेइस बय एघार धनिष्ठा कुम्भ चबिस बय एघार सतविशा कुम्भ पचिस बय एघार पूर्व भद्र कुम्भ राशि भल समय थावार तात्पर्य मकर कुम्भ राशिपा साढे सात शनि भयभीत हार्थ नै स्थिति सुदृढ आशा रहस्तवतार परिणत हे देह मन सुस्थ र स्वतन्त्र पूजा अर्चना जि मन्दिर स्वतंत्र पूजा अर्चना କୌଣସି ଦେବୀ ମନ୍ଦିରରେ ଶତ୍ରୁନାଶନ ପାଇଁ ବଗଳାଙ୍କ ମନ୍ତ୍ରରେ ତିନି ପ୍ରକାରର ଘିଅ ଗାଈ ମଇଁଷି ଛେଳି ସମ ପରିମାଣର ମିଶାଇ ନିଜର ନାମ ଗୋତ୍ର ପ୍ରକାରେ ଶହେ ଆଉ ଆଠ ଆହୁତି ଦେଇ ପୂଜା ଅର୍ଚ୍ଚନା କରନ୍ତୁ ଯେଉଁମାନେ କି ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଅସହିଷ୍ଣୁତା ଭାବ ପ୍ରକାଶ କରୁଛନ୍ତି ସେମାନଙ୍କୁ ସ୍ୱପ୍ନ କରିବା ପାଇଁ ବଗଳା ମନ୍ତ୍ର ହେଉଛି ସ୍ୱାଗତଯୋଗ୍ୟ ଲେଖନ୍ତୁ ओीं बगला मुखी सर्वदुष्टान वाचम मुखम पद्म स्तंभय जुहाम कील कीड़ बद्धि विनाशा ओम ह् फट स्वाहा मंत्र कोई स्तर पढ़े शहे आठ थर आहती देवे ନିଶ୍ଚିତ ଭାବରେ ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଗୁପ୍ତ ଶତ୍ରୁମାନଙ୍କୁ ସ୍ୱପ୍ନ କରାଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ ଶେଷ ରାଶି ଆଜ୍ଞା ମୀନ ରାଶି ପଚିଶ ବାଇ ବାର ପୂର୍ବ ଭାଦ୍ରପଦ ମୀନ ଛବିଶ ବାଇ ବାର ଉତ୍ତର ଭାଦ୍ରପଦ ମୀନ ସତେଇଶ ବାଇ ବାର ଦୁଇଶହ ଭାବ ମୁଁ ଏକମତ ଏକାଧିକ ଉପାୟରେ ମଲ୍ଟିପୁଲ ବୋନାଫାଇଡ଼ ସୋର୍ସ ଅଫ୍ ଇନକମ୍ ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ ୱେବ୍ସାଇଟ୍ ଆରମ୍ଭ କରନ୍ତୁ ବା ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରନ୍ତୁ ସୁନା ଅଳଙ୍କାର ବ୍ୟବସାୟରେ ଦୋକାନ ଆରମ୍ଭ କରନ୍ତୁ କିମ୍ବା ଗୃହ ଉପକରଣ ସୌଖିନ ଦ୍ରବ୍ୟ କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ମଧ୍ୟ ନିଜେ କମ୍ପାନୀ ରେଜିଷ୍ଟର୍ଡ଼ କରି କିମ୍ବା ସେବା ଅନୁଷ୍ଠାନ କରି ମେଡ଼ିକାଲ ଅର୍ଗାନାଇଜେସନର ଯେକୌଣସି ପ୍ରକାର ସଂସ୍ଥା କୁହନ୍ତୁ ବା ଶାଖା କୁହନ୍ତୁ ପ୍ରତିଷ୍ଠା କରିବେ ନିଶ୍ଚିତ ଭାବରେ ଜନପ୍ରିୟତା ବଢ଼ିବ ଯେହେତୁକି ମୀନ ରାଶି ପାଇଁ ଏକାଦଶ ସ୍ଥାନ ହେଉଛି ଇଚ୍ଛା ପୂରଣ ଲାଭ ଜ୍ୟୋତିଷଶାସ୍ତ୍ରରେ ମକର ରାଶି ଗୃହରେ ଧନକାରକ ଗ୍ରହ ବୃହସ୍ପତି ନ୍ୟାୟଦାତା ଶନି ଏକତ୍ରିତ ଭାବରେ ଗୁରୁସରୀ ଯୋଗ କରିଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ କମ୍ ସମୟ ଭିତରେ ନିଜକୁ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ସୁନାମ ଅର୍ଜନ କରିବେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ ଫଳରେ ସେମାନେ ଆପଣଙ୍କୁ ପ୍ରତିବନ୍ଧକ କରିବା ପାଇଁ ଯତ୍ନବାନ ହୋଇପାରନ୍ତି କିନ୍ତୁ କିଛି କରିପାରିବେ ନାହିଁ ଯେହେତୁ କି ମିନ ରାଶି ପଚିଶ ବାଇ ବାର ପୂର୍ବ ଭାରତ ମିନ ଛବିଶ ବାଇ ବାର ଉତ୍ତର ଭାରତ ମିନ ସତେଇଶ ବାଇ ବାର ପ୍ରତିବି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ତେଇଶ ଏଗାର ଦୁଇହଜାର ଚବିଶ ପର୍ଯ୍ୟନ୍ତ ଆର୍ଥିକ ବୃତ୍ତିଗତ ବାଣିଜ୍ୟଗତ ସ୍ୱାସ୍ଥ୍ୟଗତ ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ କୌଣସି ପ୍ରତିକାରର ଆବଶ୍ୟକତା ଇଏ ଥିଲା ବାରଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି ବର୍ତ୍ତମାନ ତ ସମୟ ହେଇଯାଇଛି ବିଦା ତ ନେବାକୁ ପଡ଼ିବ କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ ରହୁଛି ओम नमः शिवाय